ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି, ଚିକେନ୍ ତରକାରୀର ରେସିପିଟି। ଏମିତି ଥରେ ଚିକେନ୍ ବନେଇକି ଦେଖନ୍ତୁ, ତାହା ବି ପୁଣି ଘରୋଇ ମସଲାରେ। ବହୁତ ସିମ୍ପଲ୍ ୱେରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି ଆଜିର ଏଇ ଚିକେନ୍ ରେସିପି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିଛି। ଏଇଠି ମୁଁ ହଳଦୀ ଗୋଟେ ଚାମଚ ନେଉଛି। ପ୍ରଥମ ଷ୍ଟେପ୍ ହେଲା ଆମର ଚିକେନ୍କୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିବା। ଏଇଠି ମୁଁ ଲୁଣ ବି ମଧ୍ୟ ଆଡ଼୍ କରିଛି ଗୋଟେ ଚାମଚ। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଇଛି। ଏଇଠି ମୁଁ 1 କେଜିରୁ ଅଧିକା ଚିକେନ୍ ନେଇଛି। ଆପଣମାନେ ଚିକେନ୍ ଅନୁସାରେ ଲୁଣ ପକାନ୍ତୁ। ଅଧ ଛୋଟ ଚାମଚ ଏଇଠି ମୁଁ ନେଇଛି ଲଙ୍କା ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ 2ଟି ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି ଚିକେନରେ ମ୍ୟାରିନେଟ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବ୍ଲାକ୍ ପେପର୍ ନେଇଛି, ବ୍ଲାକ୍ ପେପର୍ ନେଇଛି ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ନେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇଛି। ଏସବୁକୁ ଦେଇ ଆମେ ଭଲ ଭାବରେ ହାତ ସାହାଯ୍ୟରେ ମିଶାଉଛି ମୁଁ ଏଇଠି। ଆପଣମାନେ ଚାହିଁଲେ ଚାମଚ ବା ଖଡ଼ିକା ଦେହରେ ମିଶାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଚିକେନକୁ କେତେ ଭଲ ଭାବରେ ମିଶାଇ ନେଇଛି। ମସଲା ସବୁ କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଆମେ କଭର୍ କରି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ତାପରେ ଆମେ ଏଇଠି ଗୋଟେ କଡ଼େଇ ଗରମ କରି ନେବା। ଏଇଠି ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଇଛି। ଆପଣମାନେ ରିଫାଇନ୍ ଅଏଲ୍ ବି ନେଇପାରିବେ। ସୋରିଷ ତେଲରେ ଚିକେନ୍ ତରକାରୀଟି ବହୁତ ହି ଟେଷ୍ଟି ବନିଥାଏ। ତେବେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଏଇଠି ଡାଲଚିନି ନେଇଛି, ଷ୍ଟାର୍ ଫୁଲ ନେଇଛି, କିଛିଟା ଗୋଲମରିଚ, ଜିରା ଆଉ ତେଜପତ୍ରକୁ ନେଇଛି। ଏମିତି ତେଲରେ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟା ମସଲା ହାଲକା ଟିକେ ଭାଜି ହେଇସାରିଲା ପରେ ପରେ ମୁଁ ଏଇଠି କିଛି ପିଆଜ ବା 2ରୁ 3ଟି ପିଆଜ କାଟିକି ନେଇଛି ଚିକେନ୍ ହିସାବରେ। ଆପଣମାନେ ଚିକେନ୍ ହିସାବରେ ବେଶୀ କମ୍ ମଧ୍ୟ କରିପାରିବେ। ଏଇଠି ଧ୍ୟାନ ରଖିବେ, ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଭିଡ଼ିଓରେ ଦିଆଯାଉଥିବା ଟିପ୍ ଓ ଟ୍ରିକ୍କୁ ଫଲୋ କଲେ ଆପଣ ଚିକେନ୍ ତରକାରୀଟି ମଟନ୍ଠୁ ବି ବହୁତ ଟେଷ୍ଟି ବନିବ ଆଉ ଭଲ ବନିବ। ପିଆଜ ଭାଜିବା ଭିତରେ ଆଜିର ଚିକେନ୍ ପାଇଁ ସ୍ପେଶିଆଲ୍ ମସଲା ବନେଇବା। ଏଇଠି ମୁଁ ହେମଦସ୍ତା ବନେଇଛି ଗୋଟିଏ। ସେଇଠି କିଛି ପୁଦିନା ନେଇଛି। ଏଇଠି ତିନୋଟି କଞ୍ଚା ଲଙ୍କା ନେଇଛି ଆଉ ଧନିଆର ଏମିତି ଡାଙ୍ଗ ନେଇଯାଇଛି। ଏସବୁକୁ ଆମେ ଏଇ ହେମଦସ୍ତାରେ ଦେଇଦେବା। ଆପଣ କେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏବେ କୁଟୁଣି ବାଡ଼ି ସହିତ ଭଲ ଭାବରେ ଛେଚି ନେଉଛି। ଯେମିତି ତାକୁ ଛେଚିକି ଏହାର ଗୋଟେ ଦରଦରା ପେଷ୍ଟ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ପିଆଜ ଭାଜିବାର 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ପିଆଜ କେତେ ଭଲ ଭାବରେ ଭାଜି ହେଇଯାଇଛି। ପିଆଜ ଏଇଭଳି ଭାବରେ ଭାଜି ହେଲା ପରେ ଏଇଠି ଛେଚିକି ରଖିଥିବା ଲଙ୍କା ଧନିଆର ପେଷ୍ଟକୁ ମଧ୍ୟ ଏଇଠି ଦେଇଦେବା ଏଇ ମସଲାରେ। ତା ସହିତ ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେଉଛି। ୟାକୁ ସବୁ ଦେଇକି ଭଲ ଭାବରେ ପିଆଜ ସହିତ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। 1ରୁ 2 ମିନିଟ୍ ଯାଏଁ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ଭାଜିବା ସହିତ ମୁଁ ଏଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଏମିତି ଲଙ୍କା ଗୁଣ୍ଡ ସହିତ ମସଲାକୁ ଏମିତି ଗୋଳେଇ ନେବା, ଯାହାଦ୍ୱାରା କି ଭଲ କଲର୍ ଆସିବ, ଆମର ଚିକେନ୍ ତରକାରୀଟି ଭଲ ଦେଖାଯିବ ମଧ୍ୟ ଆଖିକୁ। ଯେହେତୁ ଆମେ ଗ୍ରୀନ୍ ଗ୍ରୀନ୍ କିଛି ନେଇଛନ୍ତି ଏଇଠୁ, ତ ଟିକେ ନୀଳ ଅଂଶ ଦେଖା। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ, ମସଲା ଆମର ଭଲ ଭାବରେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରେ। ଏଇ ଷ୍ଟେଜ୍ରେ ଘରୋଇ ମସଲା କିଛି ଆଡ଼୍ କରିବା। ମୁଁ ଏଇଠି ଅଧ ଚାମଚ ଧନିଆ ପାଉଡ଼ର ନେଇଛି। ମୁଁ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଉଛି, ଯାହାଦ୍ୱାରା ଚିକେନର ସ୍ୱାଦ ବହୁତ ବଢ଼ିଯିବ। ଏବେ ଗୋଟେ ମିନିଟ୍ ପାଇଁ ଆମେ ଏମିତି ଗୋଳେଇ ନେବା ମସଲାକୁ। ଏବେ ଏ ଷ୍ଟେଜ୍ରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଇଠି ଦେଇଦେବା। ତ ଚିକେନକୁ ଦେଲା ପରେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ହିଁ ରଖିବେ। ଏବେ ସବୁ ମସଲା ସହିତ ପାଖାପାଖି 10 ମିନିଟ୍ ଯାଏଁ ଭଲ ଭାବେ ସବୁ ମସଲା ସହିତ ପାଖାପାଖି 10ରୁ 12 ମିନିଟ୍ ଯାଏଁ ଭାଜି ନେବା ଆମେ ଭଲ ଭାବରେ, ଯାହାଦ୍ୱାରା କି ଚିକେନରେ ଥିବା ସବୁଯାକ ପାଣି ଅଂଶ ସବୁ ଶୁଖିଯିବ ଓ ଚିକେନରୁ ଆଇଁଷିଆ ସ୍ମେଲ୍ ବି ଆଉ ଆସିବ ନାହିଁ। ଏଇଠି ଦେଖନ୍ତୁ, ଚିକେନକୁ ଭାଜିବାରୁ 5ର 7 ମିନିଟ୍, 5ରୁ 7 ମିନିଟ୍ ହେଇଗଲାଣି। ଚିକେନ୍ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ମଝିରେ ମଝିରେ ଚିକେନକୁ ଏପଟ ସେପଟ କରି ନେଉଥିବେ, ନହେଲେ ଚିକେନ ଭିତରୁ ପୋଡ଼ି ଯାଇପାରେ। ଚିକେନକୁ ଏଇଠି କଷିବାର 10ରୁ 12 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ, ଚିକେନରୁ ପାଣି ବାହାରିବା ବନ୍ଦ ହେଇଗଲାଣି। ଏବେ ଆମେ 10ରୁ 15 ମିନିଟ୍ ପାଇଁ ଏମିତି ଘୋଡ଼େଇକି, ଘୋଡ଼େଇ ଘୋଡ଼େଇ କଷି ନେବା। ଏମିତି ଭଲ ଭାବରେ କଷି ନେବା। ଚିକେନଟି ଏମିତି ଭଲ ଭାବରେ କଷି ହେଇ ତେଲ ଛାଡ଼ିଗଲାଣି। ଏବେ ମୁଁ ଏଇଠି ଦୁଇଟି ବଡ଼ ଟମାଟୋକୁ କାଟିକି ନେଇଛି। ଚିକେନ୍ 20% ସିଝିଗଲା ପରେ ହିଁ ଆମେ ଏଠି ଟମାଟୋ ହିଁ ଆଡ଼୍ କରିବା। ଏଇଠି କାଟିକି ରଖିଥିବା ଟମାଟୋକୁ ଏମିତି ମୁଁ ପ୍ୟୁରି କରିକି ନେଇଛି, ଗ୍ରାଇଣ୍ଡ କରିକି ନେଇଛି। ଆପଣମାନେ ଚାହିଁଲେ ଏମିତି ଖଣ୍ଡ ଖଣ୍ଡ ହିଁ ଦେଇପାରିବେ। ପ୍ୟୁରି କରିକି ଦେଲେ ଚିକେନର ଝୋଳଟା ଆମର ଟିକେ ଗ୍ରେଭି ଟାଇପ୍ର ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଟମାଟୋ ପ୍ୟୁରିକି ଦେଇ ପାଖାପାଖି 5 ମିନିଟ୍ ଏମିତି ଗୋଳେଇବା ଆମେ ଚିକେନକୁ ଟମାଟୋ ପ୍ୟୁରି ସହିତ, ଯେମିତି ଭଲ ଭାବରେ ଟମାଟୋ ଆମର ମିଶିଯିବ, ଟମାଟୋ ପ୍ୟୁରିଟି ମିଶିଯିବ ଚିକେନ ସହିତ। ଏଇଠି ଦେଖନ୍ତୁ, ଚିକେନ ଆମର କେତେ ଭଲ ଭାବରେ କଷି ହେଇଗଲାଣି। ଚିକେନରୁ ତେଲ ବାହାରିଗଲାଣି। ଆମେ ଏଇ ଷ୍ଟେଜରେ କିଛି କସ୍ତୁରୀ ମେଥି ଆଡ଼୍ କରିବା ଚିକେନରେ। କସ୍ତୁରୀ ମେଥି ଦେବା ଦ୍ୱାରା ଚିକେନରେ ବହୁତ ହି ଟେଷ୍ଟି ଫ୍ଲେଭର୍ ଆସିଥାଏ। ଏଇଠି ଆମେ କିଛି ଗୁଣ୍ଡ ମସଲା କିମ୍ବା ଚିକେନ ମସଲା ପାଉଡ଼ର ଏମିତି ଆଡ଼୍ କରିବା। ଚିକେନ ମସଲା ଦେବା ଦ୍ୱାରା ଚିକେନର ଟେଷ୍ଟ ଆହୁରି ଟିକେ ବଢ଼ିଯାଏ। ମୋ ଷ୍ଟାଇଲରେ ଚିକେନ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ଦେଖିବେ କେତେ ହିଁ ଟେଷ୍ଟି ଲାଗିବ। ସିମ୍ପଲ୍, ପୁରା ଇଜି ରେସିପି ଅଛି। ଚିକେନ ମସଲା, କସ୍ତୁରୀ ମେଥିକି ଦେଇ ଆମେ ଏବେ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭାଜିକି କିଛି ଆଳୁ ନେଇଛି। ଦୁଇଟି ବଡ଼ ବଡ଼ ଆଳୁ ନେଇଛି ମୁଁ। ଏମିତି ଦୁଇ ଖଣ୍ଡ କରିକି ଭାଜିକି, ଲାଲ ଲାଲ କରିକି ଭାଜିଛି। ଆପଣମାନେ ଚାହିଁଲେ ଆଳୁକୁ କି ସ୍କିପ୍ କରିପାରିବେ। ଯଦି ଆଳୁ ଚିକେନରେ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ସ୍ପେଶିଆଲି ମୋତେ ତ ବହୁତ ହି ପସନ୍ଦ। ଆପଣମାନଙ୍କୁ ଯଦି ପସନ୍ଦ ଅଛି, ତାହେଲେ ଆଳୁ ନିଶ୍ଚୟ ନିଅନ୍ତୁ ଚିକେନ ତରକାରୀରେ। ଦେଖିବେ, ବହୁତ ହି ଟେଷ୍ଟି ଲାଗିଥାଏ ଝୋଳ ଆମର। ଆଳୁକୁ ଦେଇ ଏବେ ଆମେ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ତ ଏଇଠି ଦେଖିପାରୁଥିବେ, ଚିକେନ କଷା ଆମର ବିଲକୁଲ ବନିକି ରେଡ଼ି ହେଇଗଲାଣି। ଯଦି ଆପଣମାନେ ଚିକେନ କଷା ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଷ୍ଟେଜରେ କାଢ଼ିକି ନିହାତି ଖାଇପାରିବେ। ଚିକେନ କଷା ଆମର ବନିକି ରେଡ଼ି ହେଇଗଲାଣି। ଚିକେନ ଆମର କଣ୍ଟାରୁ ବାହାରିଗଲାଣି, ବିଲକୁଲ ସିଝିଗଲାଣି। ଏବେ ଏଇ ଷ୍ଟେଜରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ଚିକେନ କଷାରେ ବେଶୀ ପାଣି ଦେବା ନାହିଁ, ଅଳ୍ପ ହିଁ ପାଣି ଦେବା। ହାଲକା ଯେଉଁ ଗ୍ରେଭି ରହିଲେ ଭଲ ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଫୁଟେଇ ନେବା। ଏବେ ଆମେ ପ୍ଲେଟ୍ରେ କାଢ଼ି ଏମିତି ସର୍ଭ କରିବା। ଚିକେନକୁ ଯେତେ ସମୟ ଦେଇକି କଷିବେ, ଚିକେନର ସ୍ୱାଦ ସେତେ ବଢ଼ିଆ ଆସିବ। ଆଉ ଗୋଟିଏ କଥା ନୋଟିସ୍ କରିବେ, ଚିକେନର ତେଲ ଛାଡ଼ିବା ପର୍ଯ୍ୟନ୍ତ ହିଁ ତାକୁ କଷି ଚାଲିଥିବେ। ଦେଖନ୍ତୁ, ଏହି ଚିକେନ ତରକାରୀକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ୟା ଆଗରେ ମଟନ୍ କଷା, ମଟନ୍ ତରକାରୀ ମଧ୍ୟ ଫିକା ଲାଗିବ। ମୁଁ ଏଇଠି କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ନେଇ ସର୍ଭ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟି। ବହୁତ ହି ଟେଷ୍ଟି ବନିଛି। ଏବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଆଉ ଏକ ନୂଆ ରେସିପି ସହିତ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।